गुड गुड मॉर्निंग मॉर्निंग दीदी। दीदी। गुड मॉर्निंग बस। दीदी ମୁଁ ଆପଣଙ୍କୁ କେତେଟା ପ୍ରଶ୍ନ ପଚାରି ପାରିବି? ବାକ୍ ବଦମାସ, ତୁ କି ପ୍ରଶ୍ନ ପଚାରିବୁ? ହଉ ପଚାର ପଚାର। ହଉ ଦିଦି କୁହନ୍ତୁ, କିଏ ପାଣି ପିଇଲେ ମରିଯାଏ? ବାକ୍ ଜଳ ହିଁ ଜୀବନ, କେହି ପାଣି ପିଇଲେ ମରନ୍ତିନି, ଏମିତିଆ କିଛି ଜିନିଷ ନାହିଁ। ଅଛି ଦିଦି, କୁହନ୍ତୁ କୁହନ୍ତୁ। ହଉ ଯଦି ଅଛି ତୁ କହିଦେ। ଶୋଷ ଦିଦି ଶୋଷ, ପାଣି ପିଇଲେ ଶୋଷ ମରିଯାଏ। ଚଲ୍ କ୍ଲାସ୍ ବାର୍। ଆଉ ଗୋଟେ ଦିଦି କୁହନ୍ତୁ, ଏମିତି କେଉଁ ଜିନିଷ ଅଛି ଯାହାକୁ ଯେତେ ଖାଇଲେ ବି ପେଟ ପୁରେ ନାହିଁ? ବାକ୍ ଏମିତି କିଛି ଜିନିଷ ନାହିଁ ଯାହାକୁ ଖାଇଲେ ପେଟ ପୁରେ ନାହିଁ, ଖାଇଲା ମାନେ ତ ପେଟ ପୁରିଯିବ। ଅଛି ଦିଦି, କୁହନ୍ତୁ କୁହନ୍ତୁ। ହଉ ଯଦି ଅଛି ତୁ କହିଦେ। ରାଣ। ଦିଦି ଯେତେ ରାଣ ଖାଇଲେ ବି ପେଟ ପୁରେ ନାହିଁ। ଆରେ ଚୁପ୍ ବସ୍, ଚୁପଚାପ ବସ୍। ଦିଦି ଏମିତି କେଉଁ ଜିନିଷ ଅଛି ଯାହାକୁ ଯେତେ ଫ୍ରିଜରେ ରଖିଲେ ବି ସେ ଗରମ ରହେ? ଆରେ ଏମିତି କେଉଁ ଜିନିଷ ନାହିଁ ଯାହାକୁ ଫ୍ରିଜରେ ରଖିଲେ ସେ ଗରମ ରହିବ? ଅଛି ଦିଦି, କୁହନ୍ତୁ। ଚାଲ ଯଦି ଅଛି ତୁ କହିଦେ। ହଁ ଦିଦି ଗରମ ମସଲା। ଦିଦି ମୁଁ ଗୋଟେ ପ୍ରଶ୍ନ ପଚାରି ପାରିବି? ତୁ ପୁଣି କ'ଣ ପଚାରିବୁ? ପଚାର ପଚାର। ହଁ ଦିଦି, କାହା ଦେହରେ ପବନ ବାଜିଲେ ସେ ମରିଯାଏ? ଚୁପ୍, ଅଛି ଏମିତି ଦିଦି, କିଛି ଜିନିଷ ନାହିଁ କୁହନ୍ତୁ ଯାହା ଦେହରେ କୁହନ୍ତୁ। ପବନ ବାଜିଲେ ସେ ମରିଯିବ। ଚାଲ ଏମିତି ଯଦି କିଛି ଜିନିଷ ଅଛି ତୁ ଯା, ତୁ କହିଦେ। ଝାଳ ଦିଦି ଝାଳ। ଝାଳ ଦେହରେ ପବନ ବାଜିଲେ ଝାଳ ମରିଯାଏ।